ଜୟ ଜଗନ୍ନାଥ। ଶ୍ରୀକାନ୍ତ, ଆପଣ ଦେଖିପାରୁଥିବେ କଦଳୀ କାନ୍ଦି ସହ ଆସି ଏଠି ଉପସ୍ଥାପନ ହେଇଛି ଆମ ହନୁମାନ ମନ୍ଦିର ପାଖରେ। ଲୋକମାନେ କହନ୍ତି କଦଳୀ ବଣ ଭିତରେ ହନୁମାନ ରୁହନ୍ତି, ଭଲ ପାଆନ୍ତି। ସେଇଥିପାଇଁ ପିଲାମାନେ ଯେତେବେଳେ ଆଣିଛନ୍ତି, କଦଳୀ କାନ୍ଦି ସହ ପୁଆ ଆଣିଛନ୍ତି। ପିଲାମାନଙ୍କୁ ମାନିବାକୁ ପଡ଼ିବ ଆଜ୍ଞା। ହଁ, ଯଦି ହନୁମାନ କହିବେ ପାଚିଲା କଦଳୀ ଫେଣା କାନ୍ଦି ସହ ଆଣିକି ରଖିଦେବ, ସିଏ ବି କାନ୍ଦି ସହ ଆଣିକି ବି ରଖିଦେବେ। ଯାହା ହଉ, ପିଲାମାନଙ୍କର ଏମିତି ଉତ୍ସାହ ମୋତେ ବହୁତ ଭାରି ଖୁସି ଲାଗୁଛି। ଆଉ ପ୍ରତ୍ୟେକ ପିଲାମାନେ, ଯୁବ ସମାଜ ଏଇଭଳି ରହିବା ଦରକାର ଆଉ ହନୁମାନ ପୂଜା ଏଇଭଳି କରିବା ଦରକାର। ଆମ ପିଲାମାନଙ୍କର ବି ସେଇଭଳି ଉତ୍ସାହ ଅଛି। ଯେଉଁ 3-4 ଦିନ ପୂଜା ବି କରନ୍ତି, ସେ ବହୁତ ଜାକଜମରେ ପୂଜା କରନ୍ତି। ଆଉ ମୁଁ ସବୁବେଳେ ପାଇଁ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଏଇଭଳି ଶକ୍ତି ଦିଅନ୍ତୁ ଆଉ ଏଇଭଳି ସେମାନେ ଆଗକୁ ବଢ଼ି ଚାଲନ୍ତୁ। ଜୟ ବଜରଙ୍ଗବାଲି।